ଦର୍ଶକ ବନ୍ଧୁ, ଇନଫିନିକ୍ସ ହଟ୍ 8 ଗୋଟେ ଫୋନ୍ ଆସିଛି, ଯେଉଁଟାକି ଆପଣଙ୍କୁ ଫ୍ଲିପକାର୍ଟରେ ମାତ୍ର 8,000 ଟଙ୍କା ଭିତରେ ମିଳିଯିବ। ବହୁତ ଭଲ ଫୋନ୍ ଅଛି ବର୍ତ୍ତମାନ ରେଟ୍ ପାଇଁ, କିନ୍ତୁ କମ୍ ସମୟ ପାଇଁ ସେଲ୍ ବି ଚାଲିଛି। ଅଳ୍ପ ସମୟ ଭିତରେ ଷ୍ଟକ୍ ଶେଷ ହୋଇଯାଉଛନ୍ତି, ଆମେ କିଣିପାରୁନାହାନ୍ତି ଇନଫିନିକ୍ସ ହଟ୍ 8। ଚେଷ୍ଟା କରନ୍ତୁ ଇନଫିନିକ୍ସ ହଟ୍ 8 କିଣିବା ପାଇଁ, ଯଦି ନ କିଣିବେ ତେବେ ଇନଫିନିକ୍ସ ହଟ୍ 7 କିଣିବାକୁ କହିପାରିବେ। ଇନଫିନିକ୍ସ 7 ପ୍ରାୟ ଟାଇମ୍ ରହୁଛି ଷ୍ଟକ୍ରେ, ତ ମୁଁ ଇନଫିନିକ୍ସ ହଟ୍ 8 7ର ଅନବକ୍ସିଂ ଆଜି କରିବି। ହଟ୍ 8 କିଣି ତ ଏହି ହଟ୍ 8 ଆଉ ହଟ୍ 7 ଭିତରେ ପ୍ରାୟ ପାର୍ଥକ୍ୟ ନାହିଁ, କିନ୍ତୁ ହଟ୍ 8ଟା ବହୁତ ଭଲ ରହେ, ଭଲ ପ୍ରୋସେସର୍ ଅଛି, ଚାର୍ଜିଂ ରାମ୍ ସହିତ 64 GB ଇଣ୍ଟରନାଲ୍ ସହିତ ଏଇଟା ମଧ୍ୟ ଭଲ ଅଛି। ଏଥିରେ ମୁଁ ଆଉ ଗୋଟେ ଭଲ ଜିନିଷ ହେଲା, ଆପଣଙ୍କୁ ଗ୍ଲାସ୍ ଭଲ ଗ୍ଲାସ୍ ସରି କଭର୍ ଯେଉଁ ବି ଅଛି ଫୋନ୍ର, ଏବଂ ଗୋଟେ ଗ୍ଲାସ୍ ଫ୍ରିରେ ଦେଉଛି, ଏତେ ଖାସ୍ ପାୱାରଫୁଲ୍ ନୁହଁ କିନ୍ତୁ ଫ୍ରିରେ ଦେଉଛି। ଚାଲନ୍ତୁ ଏଇଠି ଦେଖିନେବା, ଚାଲନ୍ତୁ ଦେଖନ୍ତୁ ଏଇଟାକୁ ଓପନ୍ କଲା ପରେ କ୍ୱାଡ୍ କୋର୍ ଅପ୍ସନ୍ ତା'ର ରହିଛି, ସବୁ ଦେଖିଛି ଫିଚର୍ ସବୁ ରହିଛି ଫୋନ୍ ଉପରେ ଡିସପ୍ଲେ କଲେ ଖାଇ ଯାଇଛି ଷ୍ଟିକର୍ ଥ୍ରୋରେ। 2 ଦିନ ଚାର୍ଜ ରଖିବ ବୋଲି ଜଣେଇଛି, ଚାର୍ଜ ରହେନି ଯଦି ସେ ଫୋନ୍ ଅଳ୍ପ ଅଳ୍ପ ୟୁଜ୍ କରି ରହିବ, କିନ୍ତୁ ଆଜି ଯେମିତି ୟୁଜ୍ କରୁଛନ୍ତି ପିଲାମାନେ ଟେକ୍ଟର୍ ଚଲାଇକି ବେଶୀ ଚାର୍ଜ ନ ରଖିପାରେ। ଭିତରେ ବର୍ତ୍ତମାନ ପାୱାର କେବୁଲ୍ ମିଳିଛି, ଯେଉଁଟାକି ଆପଣ ପାୱାର ଆଡ଼ାପ୍ଟର୍ ସହିତ ଲଗେଇ ଚାର୍ଜ କରିପାରିବେ। ପୁଣି ଯଦି ଗୋଟେ ସିମ୍ ଇଜେକ୍ଟର୍ ଟୁଲ୍ ଦେଖିବେ, ଏଇଠି ମଧ୍ୟ ସିମ୍ ଇଜେକ୍ଟର୍ ଟୁଲ୍ ଥ୍ରୋରେ ପଡ଼ିବ, ସଫ କରାଉ ନାହିଁ, ଫ୍ରିଜ୍ ବ୍ୟାଟେରୀ ବୋଲି ଜାଣିପାରୁଥିବେ। ଏବଂ ଥାର୍ଡ଼ ଆସିଲା ଆଡ଼ାପ୍ଟର୍ ଟୁ, ଯେଉଁଟାକି ସେଇଟା ପ୍ଲଗ୍ରେ କେମିତି ଆପଣ ଫୋନ୍ ସବୁ ସବୁ ଚାର୍ଜର ଭଳିଆ ଚାର୍ଜର ଦେଇକି ଚାର୍ଜ ଫୋନ୍ରେ ବସେଇ ପାରିବେ। କିଛି ମାନୁଆଲ୍ ଗାଇଡ଼୍ ଦିଆଯାଇଛି, ଯେଉଁଟା ଆପଣ କରିକି କେମିତି ଆପଣ ଫୋନ୍ ସେଟ୍ଅପ୍ କରେ ସେଇଟା ମଧ୍ୟ ଜାଣିପାରିବେ। ଭଲ ଗାଇଡ଼୍ ଅଛି ଓ କଲର୍ ଓଏସ୍ ଇନଫିନିକ୍ସର ଦିଆଯାଇଛି। ଇନଫିନିକ୍ସ ଫୋନ୍ ଆଗରୁ ମୁଁ କେବେ ୟୁଜ୍ କରିନଥିଲି, ଏଇଟା ପ୍ରଥମ ଥର ପାଇଁ ଦେଖନ୍ତୁ ଆପଣ ୟୁଜ୍ କରି ଜଣେ ଷ୍ଟକ୍ ଆଣ୍ଡ୍ରଏଡ଼୍ ଆପଣ ମିଳୁନି ଏଥିରେ, ପିଓର ଆଣ୍ଡ୍ରଏଡ଼୍ ନାହିଁ, ଯେଉଁଟାକି ଆପଣ ପ୍ରାୟ ଫୋନ୍ ଏମ୍ଆଇ ଫୋନ୍ କିମ୍ବା ପ୍ରାୟ କମ୍ପାନୀ ଫୋନ୍ ମଧ୍ୟ ଆପଣ ପିଓର ଆଣ୍ଡ୍ରଏଡ଼୍ ଦେଉନଥିବେ, ଷ୍ଟକ୍ ଆଣ୍ଡ୍ରଏଡ଼୍ ତାଙ୍କର ଗ୍ରାଫିକ୍ସ ମିଶେଇକି ଜିପିୟୁ ମିଶେଇକି ଦେଉଛନ୍ତି, ଆପଣ ଏଥିରେ ମଧ୍ୟ ସେୟା ମିଳିବ। ଏପଟେ ଟିକିଏ ପ୍ଲାଷ୍ଟିକ୍ ଫାଇବର୍ ଭଳିଆ କଭର୍ ଦିଆହେଇଛି, ଆପଣ ଯଦି ହାତରେ ମୋଡ଼ିବେ ଆରାମସେ ଭାଙ୍ଗିଯିବ, କିନ୍ତୁ ପ୍ରୋଟେକ୍ଟ କରିବା ଆପଣ ଫୋନ୍କୁ, ପ୍ରଥମେ ଫୋନ୍ ଉପରେ ନଜର ପକାଇବା। କ୍ୱାଡ୍ କୋର୍ ପ୍ରୋସେସର୍ ସହିତ 2 ଦିନ ବ୍ୟାଟେରୀ, 4000 mAh ବ୍ୟାଟେରୀ କରୁଛି, 8 ସିପିୟୁ ରହୁଛି, ଯେଉଁଟାକି ପ୍ରାୟ ଗେମିଂ ଫେମିଂ କରିବା ପାଇଁ ଭଲ ହେବ, ଯେଉଁମାନେ ଫ୍ରି ଫାୟାର୍ ଚାହୁଁଛନ୍ତି ଫୋନ୍ ତାଙ୍କ ପାଇଁ ଠିକ୍ ହେବ, ଏତେ ବି ହ୍ୟାଙ୍ଗ୍ ହେବା ପାଇଁ। ବାକି ଫିଚର୍ସ ଜାଣିବାକୁ ହେଲେ ଆପଣ ଗୋଟେ ଡିସ୍କ୍ରିପ୍ସନ୍ରେ ଦେଖିନେବେ, ସବୁ କିଛି ଦେଖିଛି। ଡୁଆଲ୍ କ୍ୟାମେରା ଆପଣଙ୍କୁ ସେଥିରେ ମିଳିବ, ଏବଂ ଫ୍ଲାସ୍ ମଧ୍ୟ ମିଳିବ, ଭଲ୍ୟୁମ୍ କି ଅପ୍ ଡାଉନ୍ ପାୱାର ବଟନ୍ ମଧ୍ୟ ସେଇ ଡାଉନ୍ ବଡ଼ ସାଇଡ଼୍ରେ ମିଳିବ ଫୋନ୍ର। ସିମ୍ ଇଜେକ୍ଟର୍ ଟୁଲ୍ ଯେଉଁଟା ସିମ୍ ମେମୋରୀ କାର୍ଡ଼ ଆମର ଏଇଟା, ସେଇଟା ଆପଣଙ୍କୁ ବାଁ ପଟ ସାଇଡ଼୍ରେ ମିଳିବ। ଏଇ ଷ୍ଟିକର୍ଟା ମୁଁ ଉଠାଇ ଦେଉଛି, ଏଇ ଫୋନ୍ ସ୍କ୍ରିନ୍ ଷ୍ଟିକର୍ ମଧ୍ୟ ଉଠାଇ ଦେଉଛି। ଭଲ ନଜ୍ ଫିନିସିଂ ଅଛି, ଗ୍ଲାସ୍ ଫିନିସିଂ ଅଛି, ଏବଂ ଏଇଟା ଫୋଟୋ ଫୋଟୋ କରିଦେବା, ଅନ୍ କରିଦେବା, ବହୁତ କମ୍ ସମୟ ଭିତରେ ମଧ୍ୟ ଅନ୍ ହୋଇଗଲା, ଅବଶ୍ୟ ମୁଁ ଭିଡ଼ିଓ ସ୍ପିଡ଼୍ କରିଦେଇଛି। କଲର୍ ଏକ୍ସ ଓଏସ୍ ସରି କଲର୍ ଓଏସ୍ ଡାଇନିଟା ସେଟା କରି ଦିଆଯାଏ, ତା ବର୍ତ୍ତମାନ ତାକୁ ମୁଁ ସ୍ପିଡ଼୍ କରି ସେଟା କରିନେଉଛି। ସେଟା କରିଲା ପରେ ଫେସ୍ ଅନ୍ଲକ୍ ହୋଇଯିବ, ତା ଦେହରେ ଆପଣ ଫେସ୍ ଥରେ କରିପାରିବେ, ଏବଂ ତ ପ୍ରାୟ ଫୋନ୍ରେ ଫେସ୍ ଅନ୍ଲକ୍ ଆସିଗଲାଣି, ଏବଂ ଫୋନ୍ଟି ବଢ଼ିଆ ଅଛି, ଆପଣ କିଣନ୍ତୁ, ଥରେ ୟୁଜ୍ କରନ୍ତୁ। ଇନଫିନିକ୍ସ ହଟ୍ 8 କିଣିବା ପାଇଁ ଆପଣ ଅନୁରୋଧ କରିବି। ଏଇଟା କାଚ ଟି କଭର୍ ରହିଯାଇଛି, ଷ୍ଟାଣ୍ଡାର୍ଡ଼ ଷ୍ଟକ୍ ଆଣିଲେ ନାହିଁ, କୌଣସି ଅଲଗା ଫୋନ୍ ଭଳି ଉପରେ ଆପ୍ଲିକେସନ୍ ନାହିଁ, ଆପଣ ଏଇଟା ଆମର ଷ୍ଟକ୍ ଆଣିଲା ଭଳି ଆପ୍ଲିକେସନ୍ ଲିଷ୍ଟରେ ଦେଖିପାରିବେ। ଏବଂ କ୍ରୋମ୍ ସାଇଟ୍ରେ ଏଇଠୁ ବେଡ୍ ଆପ୍ଲିକେସନ୍ କିଛି ଗେମ୍ ମଧ୍ୟ ପ୍ରି ଇନଷ୍ଟଲ୍ ଦେଇ ଖେଳିପାରିବେ, କନେକ୍ସନ୍ ମଧ୍ୟ କରିପାରିବେ। ଆସନ୍ତୁ, ଆଶା କରି ଭିଡ଼ିଓ ଭଲ ଲାଗିଛି, ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଏବଂ ତା'ର କାଚ ଭିଡ଼ିଓ ଆଗକୁ ଆସିବା ଆଗରେ ଆପଣ ଦେଖିନେବେ, ଏବଂ ସେଟିଂ ଦେଖିନଥାନ୍ତି।